ଆଜକୁ 25 ବର୍ଷ ମନ୍ତ୍ରୀ ହେଲେ 25 ବର୍ଷ ତମେ ମୋରି ପାଖରେ ଡ୍ୟୁଟି କରୁଛ। ଗୌରୀ କ'ଣ ତମ ଝିଅ? ସେ କ'ଣ ମୋ ଝିଅ ନୁହେଁ? ଗୌରୀ କେମିତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହବ ସେ ଦାୟିତ୍ୱ ମୋର ହେଲା। କିନ୍ତୁ ସୀତା କହୁଥିଲା ତା ଦେହରୁ ଅନେକ ବ୍ଲଡ୍ ଯାଇଛି, ତା ଚେକା ନାହିଁ ବୋଲି। ଆରେ ଦିସ୍ ଖାଲି ନିଜ କଥା। ମୁଁ ଏବେ ଦେଖିଲି ମୋ ଗୌରୀ ମେଡିକାଲ ବେଡ୍ ଉପରେ ବସି ଭାବ ପିଉଛି। ହେ ଭଗବାନ, अपमानछन्न ଝିଅଟା। ତମେ ତାକୁ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା। What is this? ଗୌରୀ ବାପା ମା ସେଉଣ୍ଡ ତମେ ଗୌରୀ ତମ ଝିଅ ନୁହେଁ କି? ତମେ ତା ବାପା ନୁହଁ? ନାଇଁ ସାର୍, ଗୌରୀ ହେଉଛି ମୋ ବଡ଼ ଭାଇଙ୍କ ଝିଅ। ଗୌରୀଟା 5 ବର୍ଷର ହେଇଥିଲା, ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ତା ବାପା ମା ଦିଟା ସବୁଦିନ ପାଇଁ ଆଖି ବୁଝିଦେଲେ। ଆଉ ସେଇଦିନଠୁ ଗୌରୀ ମୋରି ପାଖରେ ରହି ବଡ଼ ହେଇଛି। ଆଜ୍ଞା ଦେଖିଲ ମୋ ଅଧା ଟଙ୍କା ଟେନସନ ଅଛି, କେତେ କଥା ଭାବିଲି। ଆଉ ଟେନସନ ହବା ନାହିଁ। ଗୌରୀ ଅପମାନ ମାନେ ଡାକ୍ତରୀ ମାନେ ପୋଲିସ କେସ୍ କିଛି ହବାର ନାହିଁ। ମାନେ